ନମସ୍କାର, ଜୟ ଜଗନ୍ନାଥ। ମୁଁ ସମିତାଭ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ଟୁଡେ ଟସ୍ ଚ୍ୟାନେଲକୁ। ଏହା ଆମର ପ୍ରଥମ ପଡ଼କାଷ୍ଟ, ଯେଉଁଥିରେ କି ଆମେ ଆମର ପ୍ରଥମ ଅତିଥି ଭାବରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସିଏ ଆମର ପ୍ରଥମ ଗେଷ୍ଟ। ସାର୍ଙ୍କୁ ଆମେ ନମସ୍କାର ଜଣାଉଛୁ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ସାର୍, ଆପଣ କିପରି ଅଛନ୍ତି? ବହୁତ ଭଲ। ଆମର ଏଇ ଯେଉଁ ପଡ଼କାଷ୍ଟ ଆପଣ ପ୍ରଥମେ ଆସିଲେ, ଆପଣଙ୍କ ଆମର ଭରସା ଅଛି ଯେ ପିଲା ଆମକୁ ଯେଉଁ ଡାକିଛନ୍ତି, ଆମେ ଆପଣଙ୍କର ଭରସା ଉପରେ ଠିଆ ହେଇପାରିବୁ? ନିଶ୍ଚିତ ଭାବରେ ଗୋଟେ ମହତ ଉଦ୍ଦେଶ୍ୟ, ମହତ କାର୍ଯ୍ୟ ହାତକୁ ନେଇଛନ୍ତି। ଏ ଜିଲ୍ଲାର, ଏ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଲୋକଙ୍କ ପାଖକୁ ଆଣିବା, ତାର ସମାଧାନ କରିବା ପାଇଁ ୟାକୁ ଫୋକସ୍ କରାଇବା, ପ୍ରଶାସନ ଉପରେ ଚାପ ସୃଷ୍ଟି କରିବା ଏବଂ ଲୋକମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବା, ଏସବୁ କାମ ବହୁତ ମହତ କାର୍ଯ୍ୟ। ଆକୁ ଆପଣମାନେ ନେଇଛନ୍ତି ହାତକୁ, ବହୁତ ଧନ୍ୟବାଦ। ଆଶା କରୁଛି ଆର ଉତ୍ତରୋତ୍ତର ଉନ୍ନତି ହଉ, ଆହୁରି ସଫଳ ହଉ। ପ୍ରଥମ କୋଶ୍ଚିନ୍ ଯେ ଆପଣ ଜଗତସିଂହପୁରରେ ଛାତ୍ର ନେତା ଥିଲେ, ଯାହା ଆମେ ବାପାଙ୍କ ବୟସରୁ ଶୁଣି ଆସିଛୁ। ତ ସେଠୁ ଆପଣଙ୍କ ରାଜନୈତିକ କ୍ୟାରିୟର, ତିନି ତିନି ଥର ଏମଏଲଏ ଆପଣ ହୋଇଛନ୍ତି, ସେ ଯେଉଁ ଅନୁଭୂତିଟା କିପରି ଥିଲା, ରାଜନେତାରୁ ତିନି ତିନି ଥର ଏମଏଲଏ? ବାସ୍ତବରେ ମୁଁ ପିଲାଦିନୁ ବହୁତ ଭଲ ପାଠ ପଢ଼ୁଥିଲି, ଏନ୍ଆର୍ଟିଏସ୍ ଷ୍ଟୁଡେଣ୍ଟ ଥିଲି। ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ମୁଁ ସରକାରୀ ପଇସାରେ ବା ସ୍କଲାରସିପ୍ ପାଇ ପାଠ ପଢ଼ିଛି ଏବଂ ଏସ୍ ଭି ଏମ୍ କଲେଜରେ ଆଇଏସ୍ରେ ନାମ ଲେଖେଇଲି। ବାସ୍ତବରେ ମୋର ଜୀବନର ଗତିପଥ ପରିବର୍ତ୍ତନ ହେଲା 1985 ମସିହାରେ, ମୁଁ ଯେତେବେଳେ ସିଧାସଳଖ ଭାବରେ ଛାତ୍ର ରାଜନୀତିରେ ପଶିଲି ଏବଂ ସେତେବେଳର ଜଣାଶୁଣା ଛାତ୍ର ନେତା ଥିଲେ ବିଷ୍ଣୁ ଦାସ, ସ୍ୱର୍ଗତ ବିଷ୍ଣୁ ଦାସ, ତାଙ୍କ ସହଯୋଗରେ, ସାହଚର୍ଯ୍ୟରେ ମୁଁ ଛାତ୍ର ରାଜନୀତିରେ ଆଗକୁ ବଢ଼ିଲି। ଏବଂ ସେତେବେଳେ 86 ମସିହାରେ ଯେତେବେଳେ ମୁଁ ଏସ୍ ଭି ଏମ୍ କଲେଜରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଇଥିଲା, ଛାତ୍ର ସଂସଦ ନିର୍ବାଚନ ସେ ବର୍ଷ, ସେଥିରେ ମୁଁ ବହୁତ ଭଲ ଭୋଟରେ, ଭଲ ମାର୍ଜିନରେ ସଭାପତି ନିର୍ବାଚିତ ହେଲି ଛାତ୍ର ସଂସଦର। ଏବଂ ସବୁଠାରୁ ମୋର ଟର୍ଣ୍ଣିଂ ପଏଣ୍ଟ ହେଉଛି, ମୁଁ ନିର୍ବାଚିତ ହେଲା ପରେ ଯେଉଁ ଛାତ୍ର ସଂସଦର ଆନୁଆଲ ଫଙ୍କସନ୍ ହୁଏ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେତେବେଳର ବିରୋଧୀ ଦଳ ନେତା ଥାନ୍ତି, ସିଏ ମୋର ଥିଲେ ଚିଫ୍ ଗେଷ୍ଟ। ସିଏ ଅତିଥି ହେଇ ଆସିଲା ପରେ ତାଙ୍କ ଆଶୀର୍ବାଦରେ ତାଙ୍କ ସହିତ ମିଶିଲି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଲି, ପ୍ରେରିତ ହେଲି ଏବଂ ରାଜନୀତି କରିବା ପାଇଁ ସିଧାସଳଖ ଭାବରେ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ହେଇଗଲି। ଏବଂ ବାରମ୍ବାର ତାଙ୍କ ପାଖକୁ ଯାଇଛି, ସେ ମୋତେ ଇନ୍ସପାୟାର୍ଡ କରିଛନ୍ତି ଆଗାମୀ ଦିନରେ ଯେ ତମରି ଭଳି ପିଲା ସବୁ ଆସ ରାଜନୀତିକି, ରାଜନୀତିର ମଙ୍ଗ ଧର, ଭବିଷ୍ୟତରେ ଲୋକମାନଙ୍କ ପାଇଁ ଅନେକ କାମ କରିବ, ଚାକିରି ଫାକିରି ଛାଡ଼, ଜନସେବାରେ ନିଜକୁ ବ୍ରତୀ କର। ଏଇଭଳିଆ ମାନସିକତା, ସାହସ, ସହଯୋଗ, ସାହସ ଏବଂ ଆଶୀର୍ବାଦ ତାଙ୍କଠୁ ପାଇଲା ପରେ ମୁଁ ସିଧାସଳଖ ଭାବରେ ସେଇ ଦିନଠୁ ରାଜନୀତିରେ ଆଉ ପଛକୁ ଚାହିଁନି। ଆପଣ ଏତେ ସଫଳ କ୍ୟାରିୟର ମଧ୍ୟରେ ଆପଣ ତିନି ତିନି ଥର ବିଧାୟକ ହେଲେ, ତା ସହିତ ରାଜନୈତିକ କ୍ୟାରିୟର ଆପଣ ଏତେ ଲମ୍ବା ଯେ ଆମେ ସମସ୍ତ ଲୋକ ଆପଣଙ୍କୁ ଭଲ ପାଇ ତିନି ତିନି ଥର ଜିତାଇଲେ, ତ ଆପଣଙ୍କୁ ମନ୍ତ୍ରୀପଦ କ'ଣ ପାଇଁ ମିଳିଲାନି? ପ୍ରଥମେ ଆପଣ ବହୁତ କାମ ଏତେ ବର୍ଷ କରି ଆସିଲେ, ମନ୍ତ୍ରୀପଦ କ'ଣ ପାଇଁ ମିଳିଲାନି? ମୁଁ ଛାତ୍ର ରାଜନୀତି ଛାଡ଼ିଲା ପରେ କୌଣସି ଉଦ୍ଦେଶ୍ୟ ରଖିକି ନୁହଁ, ମୁଁ ତ କହିଛି ଭଲ ଷ୍ଟୁଡେଣ୍ଟ ହିସାବରେ ଭଲ ପାଠ ପଢ଼ିକି ଆଗକୁ ଭଲ ସରକାରୀ ଚାକିରି କରିବା ମୋ ପାଇଁ ଅସୁବିଧା ନଥିଲା। କିନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଶୀର୍ବାଦରେ ଯେତେବେଳେ ମୁଁ ରାଜନୀତି ଭିତରକୁ ଆସିଲି, ଛାତ୍ର ରାଜନୀତି ପରେ ପୁଣି ଆସିଲି ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ, ମୁଁ ପିଏସ୍ ମେମ୍ବର ହେଇଛି, ତାପରେ ଚେୟାରମ୍ୟାନ୍ ହେଇଛି, ତାପରେ ଜିଲ୍ଲା ପରିଷଦ ହେଇଛି, ତାପରେ କୋଅପରେଟିଭ ସଂସ୍ଥାରେ ବହୁତ ସମୟ ଡାଇରେକ୍ଟର ରହିଛି। ଏବଂ ୟା ଭିତରେ ଯେତେବେଳେ 2009 ମସିହାରେ ମୋତେ ଏବେକାର ଯିଏ ବିରୋଧୀ ଦଳ ନେତା ଏବଂ ସେତେବେଳର ମୁଖ୍ୟମନ୍ତ୍ରୀ ଥାନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମୋତେ ସୁଯୋଗ ଦେଲେ ଯେ ବିଧାୟକ ସିଟ୍ ଦେଲେ, ଟିକେଟ୍ ଦେଲେ, ଯେଉଁ ଆଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ମୁଁ। ଏବଂ ତାଙ୍କ ଆଶୀର୍ବାଦରେ ମୁଁ 9 ମସିହାରେ ବିଧାୟକ ହେଲି, ପୁଣି 14 ମସିହାରେ ହେଲି। ତାପରେ 19 ମସିହାରେ ସେ ମୋତେ କହିଲେ, ନାଇଁ, ଜଗତସିଂହପୁର ତମେ ଯାଅ। ସେଠି ଏକ ଶୂନ୍ୟ ସ୍ଥାନ ହେଇଥିଲା ଆମ ଦଳରେ, ରାଜନୈତିକ ବ୍ୟବସ୍ଥାରେ। ସିଏ ମୋତେ ପଠେଇଲେ ସେଠିକି ଏବଂ ମୁଁ ସେଠି 15 ଦିନ ମୋ ହାତରେ ସମୟ ଥିଲା, ମୁଁ ସେଠିକି ଗଲି ଏବଂ ଭଲ ମାର୍ଜିନରେ ମଧ୍ୟ ସେଠି ଜିତିଲି। ତେଣୁ ଇଏ ରାଜନୈତିକ ଯାତ୍ରା ଭିତରେ ମୁଁ କେବେ ଭାବିନି, କ୍ଷମତାର ଲାଳସା ମୋ ଭିତରେ କେବେ ବସା ବାନ୍ଧିନି। ମନ୍ତ୍ରୀ ହେବା ପାଇଁ ସମସ୍ତ ସୁବିଧା ଥିଲେ ମଧ୍ୟ, ଅବସ୍ଥା ଥିଲେ ମଧ୍ୟ ମନ୍ତ୍ରିତ୍ୱ ମିଳିନାହିଁ ମୋତେ। କିନ୍ତୁ ମନ୍ତ୍ରୀର ଷ୍ଟାଟସ୍, କ୍ୟାବିନେଟ୍ ଷ୍ଟାଟସ୍ରେ ମୋତେ ନବୀନ ବାବୁ ମୁଖ୍ୟ ସଚେତକ ରଖିଲେ ବିଧାନସଭାରେ ଏବଂ ସେଇ ସମୟ ଭିତରେ ମୋର କାମ କରିବାରେ ମୁଁ ମନ ପ୍ରାଣ ଦେଇ କାମ କରିଛି। ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମୁଁ ଅବଜର୍ଭର ରହିଛି ଦୀର୍ଘ ଦିନ ଧରି ବିଭିନ୍ନ ଜିଲ୍ଲାରେ ଏବଂ ମୋର ସେ କାର୍ଯ୍ୟକାଳ ଭିତରେ 2014 ମସିହାରେ ମୁଁ ଶ୍ରେଷ୍ଠ ବିଧାୟକ, ବିଧାନସଭାର ଶ୍ରେଷ୍ଠ ବିଧାୟକ ପଦବୀ ମଧ୍ୟ ପାଇଛି। ତେଣୁ ମନ୍ତ୍ରିତ୍ୱ ମୋ ପାଇଁ କିଛି ବଡ଼ କଥା ନଥିଲା। ସେ ସବୁ ସମସ୍ତେ ତ ମନ୍ତ୍ରୀ ହେଇପାରିବେନି, ମନ୍ତ୍ରୀ ହେବା ପାଇଁ ମାନସିକତା ଥାଏ, ଆଶା ଥାଏ। ଯାହା ମିଳିଲା ସେଥିରେ ମୁଁ ସନ୍ତୁଷ୍ଟ। ଲୋକଙ୍କ ପାଇଁ କାମ କରିବାର ମୋର ଆତ୍ମତୃପ୍ତି। କହିବି, ଯୋଉ ଆପଣ ଯୋଉ କହିଲେ ଜଗତସିଂହପୁରରେ ଆପଣଙ୍କୁ 15 ଦିନ ଟାଇମ୍ ମିଳିଥିଲା, ତ ଆପଣ 15 ଦିନ ଭିତରେ କ'ଣ କ'ଣ ଏମିତି ଲୋକଙ୍କ ମନକୁ କ୍ଲିକ୍ କଲେ ଯେ ଲୋକ ଆପଣଙ୍କୁ ସେଠି ବହୁ ମାତ୍ରାରେ ଭୋଟ ଦେଇ ଜିତାଇଲେ? ଜଗତସିଂହପୁର ରାଜନୀତି ବହୁ ପୁରୁଣା। ମୁଁ ଯେହେତୁ ଛାତ୍ର ରାଜନୀତିରେ ସେଠି ମୁଁ ଦୀର୍ଘ ଦିନ ଧରି କାମ କରିଛି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ, ସେତେବେଳର ଜନତା ଦଳ ଏବଂ ଏବେ ବିଜୁ ଜନତା ଦଳ, ମୁଁ ଏଥିରେ ବହୁତ ଦିନ ସମୟ କାଟିଛି। ସେଠି ସଭାପତି ହେଲା ବେଳେ ଯୁବ ସମାଜ ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ ଥିଲି ମୁଁ, ଛାତ୍ର ସମାଜ ଏବଂ ଯୁବ ସମାଜ ସହିତ, ଯେଉଁମାନେ କି ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପଦପଦବୀରେ କିମ୍ବା ବିଭିନ୍ନ ପଞ୍ଚାୟତରେ ସବୁ ନେତୃତ୍ୱ ନେଇଥିଲେ। ତେଣୁ ସିଏ ଗୋଟେ ମୋତେ ସୁବିଧା ହେଇଥିଲା ଲୋକମାନଙ୍କ ପାଖରେ ମିଶିବା ପାଇଁ, ଯିବା ପାଇଁ। ଏବଂ ତା ଭିତରେ ବିଭିନ୍ନ ରାଜନୀତିରେ ଅଙ୍କ କଷିବା, ଗୋଟି ଚାଳନା କରିବା ଏବଂ ମ୍ୟାନେଜ କରିବା, ଇଏ ଗୋଟେ ହେଉଛି ବଡ଼ କଥା। ତା ଭିତରେ ସଫଳ ଭାବରେ ଜଗତସିଂହପୁର ନାଉଗାଁ ବାସୀ ମୋତେ ସହଯୋଗ କରିଥିଲେ ଏବଂ ନାଉଗାଁ ପୂର୍ବରୁ ଯେହେତୁ ବାଲୁକୁଦାର ଥିଲା ନିର୍ବାଚନ ମଣ୍ଡଳୀରେ, ସେଥିରେ ମଧ୍ୟ ଲୋକଙ୍କ ସହିତ ଚିହ୍ନା ପରିଚୟ ବହୁତ ଥିଲା ଏବଂ ଆଦୃତି ଥିଲା, ସେଇଟା ମୋତେ ସୁବିଧା ହେଇଥିଲା। ଏବେ ଜଗତସିଂହପୁର ଜିଲ୍ଲାରେ ବହୁତ ସମସ୍ୟା ରହିଛି, ଯେମିତିକି ରାସ୍ତାଘାଟ ପ୍ରୋବ୍ଲେମ୍ ରହିଲା, ଆମର ମେଡ଼ିକାଲ ପ୍ରୋବ୍ଲେମ୍ ରହିଲା। ତ ସ୍ୱାସ୍ଥ୍ୟକୁ ନେଇ ଆମ ଜଗତସିଂହପୁର ଜିଲ୍ଲା କେମିତି ଆଉ ଡେଭଲପମେଣ୍ଟ କରିବ, କିମ୍ବା ଆମର ଆଉ ରହିଲା ଯେଉଁ ବେରୋଜଗାର ରହିଲା, ପିଲା ବାହାରକୁ ଯାଉଛନ୍ତି ସୁରାଟ, ବାଙ୍ଗାଲୋର, ପଶ୍ଚିମବଙ୍ଗ, ମାନେ ଘର ଛାଡ଼ିକି ବାହାରେ ରହୁଛନ୍ତି ଆଉ ପେଟ ପୋଷିବା ପାଇଁ ସେ ଘରେ, ମାନେ ଆମ ଏମିତି ବ୍ୟବସ୍ଥା ଅଛି ଏଠି କିଛି କରିପାରୁନାହାନ୍ତି। ତ କ'ଣ କଲେ ଆମ ଜଗତସିଂହପୁର ଜିଲ୍ଲା ଆଉ ଡେଭଲପ୍ କରିବ, କିମ୍ବା କିଛି ଶିଳ୍ପ ଆସିବ, କୃଷିର ଉନ୍ନତି ହେବ, ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଭଲ ରହିବ, ରାସ୍ତାଘାଟ ଯୋଗାଯୋଗ କେମିତି ଭଲ ରହିବ, ତା ବିଷୟରେ ଆପଣଙ୍କର ଦୃଷ୍ଟି କ'ଣ ରହିଛି? ଜଗତସିଂହପୁର ଆୟତନ ଦୃଷ୍ଟିରୁ ଗୋଟେ ଛୋଟ ଜିଲ୍ଲା, କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ ଲୋକ ସଂଖ୍ୟା ବହୁଳ। କଥା ହେଉଛି ଜଗତସିଂହପୁରର ଭୌଗୋଳିକ ସ୍ଥିତି ଏମିତି, ଗୋଟାଏ ପଟେ ବ୍ରିଟିଶ ସମୟର ତାଳଦଣ୍ଡା କେନାଲ ଏବଂ ଗୋଟାଏ ପଟେ ମାଛଗାଁ କେନାଲ। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ସେତେବେଳେ ଦୁଇଟା କେନାଲ କୃଷିର ବିକାଶ ପାଇଁ ସୃଷ୍ଟି ହେଇଥିଲା ଏବଂ ନৌ ବାଣିଜ୍ୟ ପାଇଁ ସୃଷ୍ଟି ହେଇଥିଲା। ଏବଂ ଦୀର୍ଘ 25 କିଲୋମିଟର ଆମର କୋଷ୍ଟାଲ ଲାଇନ୍ ଅଛି, ସାମୁଦ୍ରିକ ଲାଇନ୍ ଅଛି। ୟା ଭିତରେ ଦୁଇଟା ବ୍ଲକ, ଗୋଟେ କୁଜଙ୍ଗ ଏବଂ ଏରସମା, ପାର୍ଟଲି ବାଲିକୁଦା, ଏଥିରେ ଇରିଗେସନ ସୁବିଧା ମଧ୍ୟ କିଛି ନାହିଁ, କେନାଲ ସିଷ୍ଟମ ନାହିଁ। ତେଣୁ ୟା ଭିତରେ ଆମ ପାଇଁ ବହୁତ ସୁଯୋଗ ହେଉଛି। ଜଗତସିଂହପୁରଟା କୃଷି ପ୍ରଧାନ ଜିଲ୍ଲା, ଏଥିରେ ଧାନ ଚାଷରେ ବହୁତ ବିଗତ ଦିନରେ ଏବଂ ପ୍ରାଚୀନ ପରମ୍ପରା ଅଛି। ଧାନ ଚାଷରେ ଆମେ ବହୁତ ଆଗୁଆ ଥିଲୁ ଏବଂ ପ୍ରଚୁର ଧାନ ଏଠୁ ରପ୍ତାନୀ ହେଉଥିଲା। ଚିଙ୍ଗୁଡ଼ି ଚାଷ ଯେଉଁ ଗୋଟାକ ସବୁଠାରୁ ଅର୍ଥକରୀ, ବର୍ତ୍ତମାନ ସମୟରେ ଚିଙ୍ଗୁଡ଼ି ଚାଷ ତାର ଆଦୃତି ପାଇଲା ଏବଂ ବହୁ ଚାଷୀ ଧାନ ଚାଷରୁ ପରିବର୍ତ୍ତିତ ହେଲେ ଚିଙ୍ଗୁଡ଼ି ଚାଷ କରିବା ପାଇଁ। ଏବଂ ଆ ଦେହରେ ଆମେ ରାଜ୍ୟ କେବଳ ନୁହଁ, ଭାରତବର୍ଷ ବ୍ୟାପକ ଭାବରେ ଯେଉଁ ବୈଦେଶିକ ମୁଦ୍ରା ପାଇଲା ସେଥିରେ ଜଗତସିଂହପୁର ଜିଲ୍ଲାର ଅବଦାନ କିଛି କମ୍ ନୁହଁ। ପାଇଛନ୍ତି, କିନ୍ତୁ ଯେତିକି ପାଇବା କଥା ସେଇଟା ସମ୍ଭବ ହେଇନି। ତାର ଅନେକ କାରଣ ଅଛି। ଆମ ଜିଲ୍ଲାରୁ ବହୁତ ଯୁବକ ବାହାରେ ଯାଇକିରି ମାଇଗ୍ରେସନ୍ ହେଉଛି, ଯେଉଁଠି ଯାଇକିରି ତାଙ୍କର ରୋଜି ରୁଟି କମଉଛନ୍ତି ଏବଂ ବାହାର ଜିଲ୍ଲାର ମଧ୍ୟ ଅନେକ ଯୁବକ ଆସିକିରି ପାରାଦ୍ୱୀପ ଏବଂ ଆମର ଚୁଙ୍ଗୁଡ଼ି ଚାଷ ଏରିଆରେ ସେମାନେ ତାଙ୍କର ରୋଜି ରୁଟି ପାଇଁ ଆସୁଛନ୍ତି ଏବଂ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଏ ଯେ ମାଇଗ୍ରେସନଟା, ଏ ମାଇଗ୍ରେସନଟା ୟାର ଯେତିକି ସୁବନ୍ଦୋବସ୍ତ ହେବା କଥା ସେଇଟା ହେଇପାରିନି। କିନ୍ତୁ ତା ସହିତ ଆମର ରାସ୍ତାଘାଟର ଯେଉଁ ବିକାଶ କଥା କହୁଛନ୍ତି, ନବୀନ ବାବୁଙ୍କ ଶାସନ କାଳ ଭିତରେ ରାସ୍ତାଘାଟର ଏତେ ବିକାଶ ହେଇଛି, ସେ ପ୍ରଧାନମନ୍ତ୍ରୀ ସଡ଼କ ହଉ, ମୁଖ୍ୟମନ୍ତ୍ରୀ ସଡ଼କ ହଉ, ଜିଜିୱାଇ ହଉ, କଂକ୍ରିଟ ରାସ୍ତା ଯୋଉ ବ୍ୟବସ୍ଥା ହଉ, ଏଥିରେ ଜଗତସିଂହପୁର ଜିଲ୍ଲାରେ ବହୁ ପ୍ରାୟତଃ ସମସ୍ତ ରେଭିନ୍ୟୁ ଗାଁ ଏକୁ କନେକ୍ଟ କରାହେଇଛି ସବୁଦିନିଆ ରାସ୍ତାରେ ଏବଂ ସମୁଦ୍ର କୂଳ ପର୍ଯ୍ୟନ୍ତ, ପ୍ରତ୍ୟେକ ପଞ୍ଚାୟତର ସମୁଦ୍ର କୂଳ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଲମ୍ବିଛି। ଏବଂ ଚତୁର୍ଥ କଥା ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ବହୁତ ବାଟ ଆଗେଇଛି। ଆମେ ପ୍ରତି ଜିଲ୍ଲାରେ କି ପ୍ରତି ବ୍ଲକରେ ଭଲ ହସ୍ପିଟାଲ କରୁଛୁ ନବୀନ ବାବୁଙ୍କ ସମୟରେ, ଯୋଉଟା ନବୀନ ବାବୁ ସବୁଠାରୁ ବେଶୀ ଫୋକସ୍ କରିଛନ୍ତି ତାଙ୍କ ସମୟରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି। ଆମେ ସ୍ୱାସ୍ଥ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇ ଗରିବ ଲୋକମାନଙ୍କୁ ବଞ୍ଚିବାର ରାହା ଦେଖେଇଛୁ ଏବଂ ତା ସହିତ ମମତା ଯୋଜନା, ଏମିତି ଅନେକ ଯୋଜନା ଅଛି ଯୋଉଗୁଟାକ ଲୋକମାନେ, ଗରିବ ଲୋକମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ଅନେକାଂଶରେ ତାଙ୍କୁ ସହଭାଗିତା କରିଛି, ସହଯୋଗିତା କରିଛି। ଏବଂ ପଞ୍ଚମ କଥା ହେଉଛି ଆମର ବ୍ୟାପକ ଭାବରେ ଏଠି ସୁବିଧା ଅଛି ଆମର ଟୁରିଜିମ୍ ପାଇଁ। ଆମେ ଏ ଟୁରିଜିମ୍ର ବିକାଶ କରିବା ପାଇଁ ମୋ ସମୟରେ ଶିଆଳି ମହୋତ୍ସବ କରୁଥିଲେ ଏବଂ ଶିଆଳିରେ ଗୋଟେ ଭଲ ଟୁରିଷ୍ଟ ସ୍ପଟ୍ ଆମେ କରିଛୁ ଏବଂ ବାଲିକୁଦାରେ ବନ୍ଦରେଇ ପାଖରେ, ବନ୍ଦରେଇଙ୍କ ପାଖରେ ଏକ ଭଲ ବ୍ୟବସ୍ଥା କରିଛୁ। ଆଶାର ସଞ୍ଚାର ହେଇଛି ସେଠି ଆମର ଟୁରିଷ୍ଟ ସ୍ପଟ୍ କରିବା ପାଇଁ ଏବଂ ବହୁଳ ମାତ୍ରାରେ ସାରା ଜଗତସିଂହପୁର ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ହଜାର ହଜାର ଲୋକ ଶୀତ ଦିନେ ଆପଣ ଦେଖିବେ କିମ୍ବା ଆଜିକା ଦିନରେ ମଧ୍ୟ ସମୁଦ୍ର କୂଳରେ ହଜାର ହଜାର ଲୋକ ଆସୁଛନ୍ତି, ସେମାନଙ୍କ ଚିତ୍ତ ବିନୋଦନ କରୁଛନ୍ତି ଏବଂ ୟାକୁ ନେଇ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଭବିଷ୍ୟତର ସ୍ୱପ୍ନ। ଯେଉଁ ଶିକ୍ଷା କଥା ଆପଣ କହିଲେ ଆଉ ଯେଉଁ ମେଡ଼ିକାଲ କଥା କହିଲେ, ସ୍ୱାସ୍ଥ୍ୟ ଅବସ୍ଥା, ଏବେ ଯେଉଁ ପେସେଣ୍ଟ ଆମେ ନେଇକି ଯାଉଛୁ, ମେଡ଼ିକାଲ ନେଇକି ଯାଉଛୁ, ସେଠି କୌଣସି ମେସିନ୍ କହିବାକୁ ଗଲେ କାମ କରୁନି। କେବଳ ଡେଲିଭରି କେସ୍ ହେଉଛି, ନର୍ମାଲ ଯାହା ରହିଲା, ଦେହ ତ ଆକ୍ସିଡେଣ୍ଟ ହେଲା ନର୍ମାଲ କେସ୍, ଆଉ ଟିକେ କ'ଣ ଅଧିକା ହେଲା ମାନେ ସାଙ୍ଗେ ସାଙ୍ଗେ ରେଫର କରିଦିଅ କଟକ, ଏସିବି ରେଫର କରିଦିଅ। ସେ ଯେଉଁ ମେସିନ୍ ଗୋଟେ ଘର ତ ଆମର ଏତେ ବଡ଼ ବାଡ଼ା ହେଇଛି ଜଗତସିଂହପୁର ଜିଲ୍ଲାରେ, ବିଲ୍ଡିଂ ବହୁତ ବଡ଼ ହେଇଛି, ତ ସେଠି ଏଇ ଯେଉଁ ମେସିନ୍ ସୁବିଧା ସବୁ କ'ଣ ପାଇଁ ଆସିପାରୁନି? ଆମକୁ ଯେମିତି କଟକ ରେଫର ନ ପଡ଼େ ତାର ବ୍ୟବସ୍ଥା କିଛି ହେଇପାରିବ କି? ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସ୍ୱାସ୍ଥ୍ୟର ଭିତ୍ତିଭୂମିର ବିକାଶ ପାଇଁ ଅନେକ କାର୍ଯ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମୟରେ ହେଇଛି। ଆମେ ପ୍ରତି ବ୍ଲକ ସ୍ତରରେ ଭଲ ସିଏଚସି କରାହେଇଛି, ମେସିନାରୀ ମଧ୍ୟ ଯୋଗାଇ ଦିଆହେଇଛି। ସମସ୍ୟା ହେଉଛି ସାରା ଓଡ଼ିଶାରେ ଏ ସମସ୍ୟା ଯେ ଡାକ୍ତରର ଅଭାବ। ଭଲ ଡାକ୍ତରଙ୍କର ଯେତିକି ପୋଷ୍ଟ ଆମର ଅଛି ସେତିକି ପୋଷ୍ଟର ଡାକ୍ତର ବାହାରି ନଥିଲେ, ସେଥିପାଇଁ ଚକ୍ଷୁ ଚିକିତ୍ସାଳୟ କରାହେଇଛି ଏବଂ ତା ସହିତ ଲୋକମାନେ ଯେଉଁଙ୍କର ଲୋକମାନଙ୍କ ସୁବିଧା ପାଇଁ ଭଲ ମେସିନାରୀ ବ୍ୟବସ୍ଥା ଆହୁରି କିଛି କରିବାର ଅଛି, ଆବଶ୍ୟକତା ଅଛି। ତାକୁ ନିକଟ ଭବିଷ୍ୟତରେ ମଧ୍ୟ ଆଶା କରୁଛୁ ସରକାର ପୂରଣ କରିବେ। 25 ବର୍ଷର ସ୍ଥିର ସରକାର ଗାଦିଚ୍ୟୁତ ହେଲା ପରେ ଏବେ ଯେଉଁ ନୂଆ ସରକାର ଆସିଛି, ଆପଣ ଏଇ ଦୁଇ ସରକାର ଭିତରେ ଡିଫରେନ୍ସଟା କ'ଣ ଦେଖିପାରୁଛନ୍ତି? ଯେ ଏହା କ'ଣ ଲୋକଙ୍କର ଆଶା, ବିଶ୍ୱାସ, ଭରସା ଜିତିପାରିବ ବିଜେପି ସରକାର? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ 24 ବର୍ଷ ଧରି ନିରଙ୍କୁଶ ଭାବରେ ଗୋଟେ ସରକାର କଣ୍ଟିନ୍ୟୁଅସଲି 5ଟା ଟର୍ମ ରହିଲା ଏବଂ ଓଡ଼ିଶାରେ ଯଦି କିଛି ବିକାଶ ହେଇଥାଏ, ବିକାଶର ଚିତ୍ର ସର୍ବଭାରତୀୟ ସ୍ତରରେ ଯଦି ଆଖି ଦୃଷ୍ଟିଆ ବିକାଶର ଚିତ୍ର ପରିଦୃଷ୍ଟ ହେଉଥାଏ, ସିଏ ହେଉଛି ନବୀନ ବାବୁ ସମୟରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ ଠାରୁ ଆରମ୍ଭ କରି ସୋସିଆଲ ସିକ୍ୟୁରିଟି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏବଂ କ୍ରୀଡ଼ାର ଭିତ୍ତିଭୂମି ଆକାଶ ଛୁଆଁ ବିକାଶ ହେଇଛି। ଆ ଦେହରେ ଆମେ ଇଣ୍ଟରନ୍ୟାସନାଲ ସ୍ତରରେ ଓଡ଼ିଶାର ଭିତ୍ତିଭୂମି କି ଦୃଶ୍ୟମାନ ହେଇଛି। ସ୍ୱାସ୍ଥ୍ୟ ସେବାରେ ବହୁତ ବିକାଶ କରାହେଇଛି ଏବଂ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଇଏ ସର୍ବଭାରତୀୟ ସ୍ତରରେ ନାଁ କରିଥିଲା। କୃଷିର ବିକାଶ ପାଇଁ କାଳିଆ ଯୋଜନା, ବଳରାମ ଯୋଜନା, ଅନେକ ଯୋଜନା କରାହେଇଛି। ଭିତ୍ତିଭୂମିର ବିକାଶ ରାସ୍ତାଠାରୁ ପୋଲ ପର୍ଯ୍ୟନ୍ତ ବହୁତ କିଛି କରାହେଇଛି। ୟା ସହିତ 5Tରେ ଶିକ୍ଷା ବ୍ୟବସ୍ଥାଟାକୁ ଗୋଟାଏ ସୁନ୍ଦର ସ୍ୱରୂପ ଦିଆହେଇଛି, ଯେଉଁଥିରେ ସାଧାରଣ ଗରିବ ପିଲାଟିଏ, ଗାଁ ଗହଳିର ପିଲାଟିଏ ସିଏ ମଧ୍ୟ ଅନଲାଇନ୍ ପାଠ ପଢ଼ିପାରୁଛି। ତା ସ୍କୁଲରେ ସୁନ୍ଦର ଭିତ୍ତିଭୂମି ଭିତରେ ସେ କମ୍ପ୍ୟୁଟର ଶିକ୍ଷା ନେଇପାରୁଛି, ବାହାର ଦୁନିଆକୁ ଜାଣିପାରୁଛି ଏବଂ ଅନେକ କିଛି କରାହେଇଛି। କିନ୍ତୁ କଥା ହେଉଛି ସରକାର ପରିବର୍ତ୍ତନ ହେଲା ପରେ ଯେଉଁ ଭିତ୍ତିଭୂମି ସବୁ ତିଆରି କରାହେଇଥିଲା, ଯେଉଁ ବ୍ୟବସ୍ଥା କରାହେଇଥିଲା, ସେଗୁଡ଼ା ଯେମିତି ଅଚାନକ ବନ୍ଦ ହେଇଗଲା, ଯେଉଁଠି ଥିଲା ସେଇଠି ରହିଯାଇଛି। ଆପଣ ଦେଖିବେ ସାରା ଓଡ଼ିଶାରେ ଆଜି ଯେହେତୁ ବିକାଶ, ଯେଉଁ ନବୀନ ବାବୁଙ୍କ ବିକାଶର ଚିତ୍ର ଯୋଉଠି ଥିଲା ସେଇଠି ରହିଯାଇଛି। କେବଳ ନାମ ପରିବର୍ତ୍ତନ କରାହେଉଛି, ରଙ୍ଗ ପରିବର୍ତ୍ତନ କରାହେଉଛି ଏବଂ କୌଣସି ନୂତନ ଯୋଜନା ନାହିଁ, କୌଣସି ନୂତନ ପଦକ୍ଷେପ ନାହିଁ। ସରକାର ଯେମିତି ଗୋଟେ ବେମୁରୁଆ ସରକାର ଚାଲିଛି, କାହାର କାହା ଉପରେ କଣ୍ଟ୍ରୋଲ ନାହିଁ। ସବୁଠାରୁ ବଡ଼ କଥା, ଆଜିକା ଦିନରେ 3 ମାସ ହେଲା ଓଡ଼ିଶାର ବୃଦ୍ଧ ବୃଦ୍ଧାମାନେ, ମଉସା ମାଉସୀମାନେ ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ ଭତ୍ତା 3 ମାସର ବନ୍ଦ ହେଲା, ଯୋଉଟା ଓଡ଼ିଶା ଶାସନ ବ୍ୟବସ୍ଥାରେ କେବେ ହେଇନଥିଲା, ସେ କଥା ଆଜି ହେଇଛି। ତେଣୁ ଲୋକମାନେ ତଉଲୁଛନ୍ତି ପୂର୍ବ ସରକାର କ'ଣ, ବର୍ତ୍ତମାନ ସରକାର କ'ଣ। ଆମର କହିବାର କିଛି ଆବଶ୍ୟକତା ପଡ଼ୁନି। ଇଏ ହେଉଛି ଏକ ବ୍ୟାପକ ନିମ୍ନ ପରିବର୍ତ୍ତନ, ନିମ୍ନଗାମୀ ପରିବର୍ତ୍ତନ।